Hello everyone, welcome and welcome back to another mini vlog. ସମସ୍ତଙ୍କୁ ମର୍ଣ୍ଣିଂ। ଆଜି ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ଚାହା ପିଆରୁ। ଚାହା ପିଇ ପିଇକି ଏଇଠି ମୁଁ ଆଜି ଗୋଟେ ପେଣ୍ଟିଂ କରିବି, ତାର ପ୍ରିପାରେସନ୍ କରୁଥିଲି। ତ ଏଇଠି ଯେହେତୁ ପେଣ୍ଟିଂ କରିବି, ବ୍ରସ୍ ତ ନିହାତି ଆବଶ୍ୟକ। ସେଥିଲାଗି ମୋର ଯାହା ବି ପେଣ୍ଟିଂରେ ୟୁଜ୍ ହେବ ବ୍ରସ୍, ଆଜି ତାକୁ ସବୁ ବାହାର କରିନେଲି। ପେଣ୍ଟିଂ ତ ନୁହଁ, ଗୋଟେ ବର୍ଡ଼ର ଟାଇପ୍ କିଛି ଗୋଟେ ବନେଇବି ଭାବିଛି ଆଜି ଛାତ ଉପରେ। ଚାହା ପିଇ ସାରିକି ଏଇଠି ମୁଁ ଛାତ ଉପରକୁ ଆସିଥିଲି। ତାପରେ ଅଳ୍ପ କିଛି ଡ୍ର କରିଛି। ତାପରେ ଦେଖିଲା ଗୋଟେ ନୂଆ ମନ୍ଦାର ଏଠି ଫୁଟିଛି। କେବଳ ମନ୍ଦାର ନୁହଁ, ଏଇଠି 2 ଇଞ୍ଚର ଡାଳରେ ଦୁଇଟା ଗୋଲାପ ଫୁଲ ବି ହେଇଛି। ବାଇ ଦ we, ଏଇଟା ମନ୍ଦାର ଡାଳ ଭିତରେ ପଳେଇ ଆସିଥିଲା ତ ମୁଁ ଲଗେଇ ଦେଇଥିଲି। ଭାବିଲି ଅଲଗା କିଛି କଲର୍ର ହେଇଥିବ, ଦେଖିଲା ବେଳକୁ ସେଇ ହ୍ୱାଇଟ୍ କଲର୍ ହିଁ ହେଇଥିଲା। ଆଇଦର ମୁଁ ଏହାର ଭିଡ଼ିଓ କରିନି କେବେ, କିନ୍ତୁ ଏଇଟା ପଳେଇ ଆସିଥିଲା ତ ମୁଁ ଲଗେଇ ଦେଇଥିଲି ନ ଫୋପାଡ଼ିକି। ଏଇଠି ଯେଉଁ ଅଧା ଥିଲା, ଅଧା ଡ୍ର କରିଥିଲି, ତାକୁ ମୁଁ ଏବେ କମ୍ପ୍ଲିଟ୍ କରିଦେଲି। ତାପରେ ଏଇଠି କଲର୍ର କୋଡ଼ କରିବା ଷ୍ଟାର୍ଟ କଲି। ବାଇ ଦ we, ମୁଁ ଗୋଟେ ଏମିତିକା ପିଲା ଯିଏକି ନିଜେ ଅସ୍ଥିର, କିନ୍ତୁ ମୋ ଚାରିପଟରେ ଯେଉଁ ଲୋକମାନେ ରହିଲେ ବା ପରିବେଶ ରହିଲା, ସେଗୁଡ଼ାକ ମୋତେ ସ୍ଥିର ଥିବା ଦରକାର। ମୋତେ ବେଶୀ ହୋ ହାଲା କି ଲୋକଙ୍କର ଗହଳି, ମୋତେ ଏଗୁଡ଼ାକ ପସନ୍ଦ ନୁହଁ। ତ ମୁଁ ଯେକୌଣସି ବି କାମ କରେ, ମୋତେ ଡିଷ୍ଟର୍ବାନ୍ସ ଯଦି ଥରେ ମୁଁ ହେଇଗଲି ତ ସେ କାମ ମୋର ବର୍ବାଦ ହେଇଯିବ। ସେଇଭଳିଆ ମୋ ଚାରିପଟରେ ଏବେ ମାଙ୍କଡ଼ ମାନେ ପୁରା ଘେରିକି ଅଛନ୍ତି। ମାନେ ମୋତେ ଘେରିକି ନାହାନ୍ତି, ସେମାନେ ତାଙ୍କ କାମରେ ବ୍ୟସ୍ତ, ମାନେ ସେମାନେ ଖେଳୁଛନ୍ତି। କିନ୍ତୁ ମୋତେ ଗୋଟେ ଡର ଅଛି କି ବାଇଚାନ୍ସ ସେମାନେ ଛାତ ଉପରକୁ ପଳେଇ ଆସିବେ, କିଛି ଖାଇଦେବେ। ସେଇଥିଲାଗି ମୁଁ ଡରି ଡରିକି ଏଠି କଲର୍ ବି ବୋହିଦେଲି, ତା ସହିତ କିଛି ଡ୍ର କଲାବେଳେ ବି ଅଙ୍କା ବଙ୍କା କାଟିଛି ତାକୁ। ସେଇଥିଲାଗି ମୋତେ ପୁଣି ଡବଲ୍ କୋଡ଼ କରିବାକୁ ପଡ଼ିଲା ପୁଟିର। ମୁଁ ଯେତିକି ବି କଲର୍ ସବୁ ଆଲତୁ ଫାଲତୁ ଜାଗାରେ ସବୁ ବୋହି ଦେଇଥିଲି, ତାକୁ ସବୁ ପୁଣି ତା ଜାଗାରେ ସବୁ ଠିକ୍ କରିକି ପୁଟିର ଆଉ ଥରେ କୋଡ଼ କଲି, ଯେମିତି କଲର୍ ଗୁଡ଼ାକ ଲୁଚିଯିବ। ତାପରେ ସେମାନଙ୍କ ହାତକୁ ଯୋଡ଼ା ଯୋଡ଼ି କରିକି ଯେମିତି ଯେଉଁ ଷ୍ଟାଇଲଟା ତାଙ୍କର କରିଥିଲି, ତାକୁ କମ୍ପ୍ଲିଟ୍ କଲି। ଏଇଟା ଆଗ କାଳରେ ଝୋଟିରେ ହେଉଥିଲା। ମୋର ଇଚ୍ଛା କ'ଣ ହେଲା, ମୁଁ ଆକୁ ବର୍ଡ଼ରରେ ଗୋଟେ କନଭର୍ଟ କରିଦେଲି। ତ ମୁଁ ଗୋଡ଼ କରିଥାନ୍ତି, କିନ୍ତୁ ଏଠି ଜାଗା ହେବନି ବୋଲି ଗୋଡ଼ କଲିନି। ଯେହେତୁ ଏଇଟା ଗୋଟେ ଉଞ୍ଚା ଜାଗା, ତ ଟିକେ ବଡ଼ ବଡ଼ ସାଇଜ୍ର କରି, ମାନେ ସାଇଜ୍ର ଟିକେ ମଣିଷମାନଙ୍କୁ କରିଥିଲେ ଭଲ ଦେଖା ହେଇଥାନ୍ତା। ସେଇଥିଲାଗି ଆଉ ଗୋଡ଼ କଲିନି, ତାକୁ ସ୍କିପ୍ କରିଦେଲି। ବାଇ ଦ we, ପେଣ୍ଟିଂଟା କେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ।